ଏମାନେ କିଏ ଯେ ତାଙ୍କୁ ଏତେ ସୁରକ୍ଷା? ଏଇଥିପାଇଁ ଯେ ସେମାନେ ମନ୍ତ୍ରୀ ଅରୁଣ ସାହୁଙ୍କ ଲୋକ, ସେମାନେ ଯାହା ଚାହିଁବେ ସେୟା କରିବେ। ଗୋଟେ ପାଞ୍ଚ ବର୍ଷର କୁନି ଝିଅକୁ ମାରିକି ଫୋପାଡ଼ି ଦେବେ, ଏମାନେ ତଦନ୍ତ ପରିସରକୁ ଆସିବେନି। ୟାଠୁ ବଡ଼ ବିଡ଼ମ୍ବନା, ୟାଠୁ ବଡ଼ ଲଜ୍ଜାଜନକ କଥା ଆଉ କ'ଣ ହେଇପାରେ? ସୌଦାମିନୀ ମ୍ୟାଡ଼ାମ, ଏମାନେ ସମସ୍ତେ ଅରୁଣ ସାହୁଙ୍କ ଲୋକ, ବାବୁଲି ନାୟକର ଲୋକ। ଆଜ୍ଞା ଆଜ୍ଞା, ଏ ସମସ୍ତେ ହେଉଛନ୍ତି ବାବୁଲି ନାୟକର ଲୋକ। ସେ ଯେଉଁ କୁରୁକୁରି ନେଇକି ଭିତରକୁ ଯିବା କଥା ଅରୁଣ କଥା ଲେଖିଛନ୍ତି, ଏଇଟା ସମ୍ପୂର୍ଣ୍ଣ ମିଛ କଥା। କାହିଁକି ନା କୁରୁକୁରି ଜରିଟା ଦୁଇଟା ପ୍ୟାକେଟ୍ ମୋ ବାପା ନେଇଥିଲେ, ଦୁଇଟା ପ୍ୟାକେଟ୍ ଯୋଡ଼ା ହେଇକି ଥିଲା, ଆଉ ସେଇ ଦୁଇଟା ପ୍ୟାକେଟ୍ ମୋ ହଜବେଣ୍ଡ ଆସିଲା ଯାଇ ବି ସେ କାମିନା ମନ୍ଦିରରେ ପଡ଼ିଛି। ସେ ଆସିଲେ, ପୋଲିସ ବି ଆସିଲେ, ଆସିକି ପୋଲିସକୁ ବି ସେ କାମିନା ମଣ୍ଡପଠୁ ନେଇକି ଦେଖେଇଲେ, ଦେଖନ୍ତୁ ଏଠି ମୋ ଝିଅ କୁରୁକୁରି ଖାଇକି ପକେଇଛି, ତାକୁ କିଏ ଉଠେଇକି ନେଇ ଯାଇଛି। କୁରୁକୁରି ଜଟା ପଡ଼ିଛି, କୁରୁକୁରି ନାହିଁ, କୁରୁକୁରି ଶେଷ ହେଇଯାଇଛି। ଆଉ କୁରୁକୁରି ଜରି ନେଇକି କେଉଁ ହିସାବରେ ତା ଘରକୁ ଗଲା, ସେ କେମିତି କହୁଛନ୍ତି? ଆମେ ଦେଖିଛୁ କି କୁରୁକୁରି ଜଟା ଦୁଆରେ ପଡ଼ିଥିଲା, କାମିନା ମଣ୍ଡପ ଦୁଆରେ ପଡ଼ିଥିଲା, ପୋଲିସ ଆସିଲା ଯାଏ ବି ସେମିତି ପଡ଼ିଥାଏ। ସେ କ'ଣ ଗୋଟେ ତାମସା କହୁଛନ୍ତି, ଏଇଟା ଗପ ନୁହଁ। ଆଉ କ'ଣ ସେ କେଉଁ କଥାଟାକୁ ସତ କହିଲେ? କେଉଁ ଗୋଟେ କଥାକୁ ସତ କହିଲେ କି ଆମେ ସତ ମାନିଯିବୁ? ଆମେ ମାନିଯିବୁ? ଏମିତି କିଛି ସତ ଅଛି? କିଛି ଗୋଟେ କଥା ଅଛି ତାଙ୍କର କି ଆମେ ସତ ବୋଲି ମାନିବୁ? କ'ଣ ମାନିବୁ? କ'ଣଟି ସେ ସତ କହିଲେ? କେଉଁ ଗୋଟାକର ସତ ତ କାହିଁ ଆମେ ଜାଣିପାରୁନୁ? କିଛି ତ ଆମେ ବୁଝିପାରୁନୁ? ଆଉ ଏଥିରେ ବଡ଼ ଲୋକଙ୍କ ହାତ ନାହିଁ କ'ଣ ନାହିଁ? ସମ୍ପୂର୍ଣ୍ଣ ଭାବେ ଇଏ ଯେମିତି କେସ୍ଟାକୁ ଘୋଡ଼ାଉଛନ୍ତି, ଉପରୁ ତଳ ଧରିକି ଯେମିତି ସେ କେସ୍ଟାକୁ ଚାପିବା ପାଇଁ ଚେଷ୍ଟା କରୁଛନ୍ତି, ଜଣାପଡ଼ିଯାଉଛି, ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିଯାଉଛି। ବହୁତ ବଡ଼ ରାକେଟ୍ ଚାଲିଛି, ବହୁତ ବଡ଼ ଲୋକଙ୍କର ହାତ ଅଛି।